ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 3 ନକଲି ହୀରା କାହାଣୀଟିର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ଆର୍ ଟି ଇ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ପାଇପାରିବ, ସବୁକିଛି ତୁମେ ସେଠି ହିଁ ପାଇପାରିବ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଆମ ପାଇଁ ଦେଉଛି, ରାଜା ଜଣେ କେଉଁଭଳି ଶାସକ ଥିଲେ? ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିପାରିବା, ରାଜା ଜଣେ ବୁଦ୍ଧିମାନ ଶାସକ ଥିଲେ। ଠିକ୍ ଅଛି। 2 ନମ୍ବର, ରାଜା କାହାକୁ ତାଙ୍କ ପୁଅର ପରାମର୍ଶଦାତା ଭାବରେ ବାଛିଲେ? ତାହେଲେ ଉତ୍ତର ହେଇଯିବ, ରାଜାଙ୍କ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବା ଯୁବକଙ୍କୁ ରାଜା ତାଙ୍କ ପୁଅର ପରାମର୍ଶଦାତା ଭାବରେ ବାଛିଲେ। 3 ନମ୍ବର ପ୍ରଶ୍ନ ରହୁଛି, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ଉତ୍ତର, ରାଜା ତାଙ୍କର ରାଜ ଦରବାରରେ ଉପସ୍ଥିତ ଥିବା ମନ୍ତ୍ରୀ ଓ ପରିଷଦ ବର୍ଗଙ୍କୁ ପ୍ରଶ୍ନ ପଚାରିଲେ। 4 ନମ୍ବର ପ୍ରଶ୍ନ ଦେଉଛି, ଯୁବକ ଜଣକ ନୀରବ ଥିଲେ କାହିଁକି? ଉତ୍ତର, ଯୁବକ ଜଣକ ନୀରବ ଥିଲେ କାରଣ ସେ ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ଭୁଲ ଉତ୍ତର ନ ଦେଇ ଠିକ୍ ଉତ୍ତର ଦେବା ପାଇଁ ଚାହିଁଥିଲେ। ଠିକ୍ ଅଛି। ତାପରେ 5 ନମ୍ବର ପ୍ରଶ୍ନ ଦେଉଛି, ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ଉତ୍ତର, ଯୁବକ ଜଣକ ଅନ୍ୟମାନଙ୍କ ପରି ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ନ ଦେଇ ସମସ୍ତଙ୍କ ଠାରୁ ଅଲଗା ଉତ୍ତର ଦେଇଥିବାରୁ ରାଜା ଯୁବକଙ୍କ ଉପରେ ଖୁସି ହେଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ରହୁଛି, ପାରିଷଦମାନଙ୍କୁ ମହାରାଜ ଶେଷରେ କ'ଣ କହିଲେ? ଉତ୍ତର, ପାରିଷଦମାନଙ୍କୁ ମହାରାଜା ଶେଷରେ କହିଲେ ଯେ ମନେ ରଖ, କର୍ମ ହିଁ ଭଗବାନ, ସତ୍କର୍ମ ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର, ସଚ୍ଚୋଟ ପଣିଆ ହେଉଛି ମାନବିକତା, ତୋଷାମତ କରିବା ଅନୁଚିତ, ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ବୁଝିଲା ପିଲାମାନେ? ଆଗକୁ ବଢ଼ିବା। 7 ନମ୍ବର, ଯୁବକ ଜଣକୁ ରାଜା ଅସଲି ହୀରା କାହିଁକି ଦେଲେ? ଉତ୍ତର, ଯୁବକ ଜଣଙ୍କ ରାଜାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ରାଜା ତାଙ୍କୁ ଅସଲି ହୀରା ଦେଲେ। ଦେନ୍ 8 ନମ୍ବର ପ୍ରଶ୍ନ ରହୁଛି, ପାରିଷଦମାନଙ୍କୁ ରାଜା ନକଲି ହୀରା ଦେବାର କାରଣ କ'ଣ? ଉତ୍ତର, ମନ୍ତ୍ରୀ ଓ ପାରିଷଦମାନେ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଥିବାରୁ ରାଜା ସେମାନଙ୍କୁ ନକଲି ହୀରା ଦେଇଥିଲେ। ଓକେ, ଚାଲ ଆଗକୁ ବଢ଼ିବା। ଆସ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ କହୁଛି, ଆସ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତାହେଲେ ପୁରୁଣାର ପିଲାମାନେ ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ନୂଆ। କ'ଣ ପିଲାମାନେ? ନୂଆ। ଠିକ୍ ଅଛି, ପୁରୁଣା ନୂଆ। ଦୁଃଖ ପିଲାମାନେ, ତାର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ସୁଖ। ବୁଝିହେଲା? ଉପସ୍ଥିତର ପିଲାମାନେ କ'ଣ ହେବ? ଉପସ୍ଥିତର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ଅନୁପସ୍ଥିତ। କ'ଣ ପିଲାମାନେ? ଅନୁପସ୍ଥିତ। ଠିକ୍ ଅଛି, ଅନୁପସ୍ଥିତ। ତାପରେ ରହୁଛି ସନ୍ଦେହ। ସନ୍ଦେହର ହେଇଯିବ ନିଃସନ୍ଦେହ। ଓକେ, ନିଃସନ୍ଦେହ, ସନ୍ଦେହ ନିଃସନ୍ଦେହ। ବୁଝିଲା? ନିଃସନ୍ଦେହ। ଓକେ, ଚାଲ ଆଗକୁ ବଢ଼ିବା। ତାପରେ କହୁଛି ସନ୍ତୁଷ୍ଟ। ସନ୍ତୁଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ କ'ଣ? ଅସନ୍ତୁଷ୍ଟ। କ'ଣ ପିଲାମାନେ? ଅସନ୍ତୁଷ୍ଟ। ଓକେ, ଅସନ୍ତୁଷ୍ଟ। ତାପରେ ରହୁଛି କ'ଣ? ନକଲି। ନକଲିର ପିଲାମାନେ ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ଅସଲି। କ'ଣ ପିଲାମାନେ? ଅସଲି। ଓକେ, ନକଲିର ଅସଲି। ତାପରେ ଯିବା 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ଦେଉଛି, ଆସ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ଶିକ୍ଷକ ଦଳଗତ ଆଲୋଚନା ପାଇଁ ସୁଯୋଗ ଦେବେ। କରେ କହୁଛି, ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ଉତ୍ତର ହେଇଯିବ, ରାଜା ପାରିଷଦମାନଙ୍କୁ ସମ୍ବୋଧନ କରିକି ପ୍ରଶ୍ନ ପଚାରିଲେ, ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ତାପରେ ଖରେ ଦେଉଛି, ପାରିଷଦମାନେ କ'ଣ ଶିକ୍ଷା ପାଇଲେ? ଉତ୍ତର, କର୍ମ ହିଁ ଭଗବାନ, ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ, ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ପାରିଷଦମାନେ ଏହି ଶିକ୍ଷା ପାଇଲେ। ଦେନ୍ ଗରେ ପ୍ରଶ୍ନ ଦେଉଛି, ଏହି ପାଠରୁ ଆମେ କେଉଁ ଶିକ୍ଷା ପାଇଲୁ? ଉତ୍ତର ହେଇଯିବ ପିଲାମାନେ କ'ଣ? ଉତ୍ତର ହେଇଯିବ, ଏହି ପାଠରୁ ଆମେ ଏହି ଶିକ୍ଷା ପାଇଲେ ଯେ କର୍ମ ହିଁ ଭଗବାନ, ସତ୍କର୍ମ ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର, ସଚ୍ଚୋଟ ପଣିଆ ହେଉଛି ମାନବିକତା, ତୋଷାମତ କରିବା ଅନୁଚିତ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି, ଭାଷାର କଥା ପଢ଼, ବୁଝ ଓ ଲେଖ। 1 ନମ୍ବରରେ ଦେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଥମେ ଦେଉଛି ବୃଦ୍ଧ ରାଜାଙ୍କର କେତେଜଣ ପୁଅ ଥିଲେ? ଅପସନ୍ ଦେଉଛି ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ। ବହିରେ ଲେଖା ଥିଲା ପିଲାମାନେ କ'ଣ? ଏକମାତ୍ର ପୁତ୍ର, ତାହେଲେ ଜଣେ ହେଲା। ଉତ୍ତର ହେଇଯିବ ଜଣେ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ଉତ୍ତର ରାଣୀ, ଘର, ପରାମର୍ଶଦାତା ନା ଗୁରୁ। ତାହେଲେ ରାଜା ତାଙ୍କ ପୁଅ, ରାଜାଙ୍କ ଅନ୍ତେ ତାଙ୍କ ପୁଅ ରାଜା ହେବେ, ଭଲ ରାଜା ହେବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଜଣେ ପରାମର୍ଶଦାତା ହିଁ ଖୋଜୁଥିଲେ। ଅପସନ୍ ଗ is the correct answer. Next ରହୁଛି, ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ, ଉତ୍ତର ଦିଅ। ଏକଥା କିଏ କହିଥିଲେ? ଏକଥା ପିଲାମାନେ ଯୁବକ କହିଥିଲେ ନା ପାରିଷଦ କହିଥିଲେ ନା ରାଜା କହିଥିଲେ ନା ମନ୍ତ୍ରୀ କହିଥିଲେ? ତେବେ ପିଲାମାନେ, ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ, ଉତ୍ତର ଦିଅ, ତାହେଲେ ଏଇ କଥାଟି ରାଜା କହିଥିଲେ ସେଇ ଯୁବକ ଜଣଙ୍କୁ। ତାହେଲେ ଅପସନ୍ ଗ is correct answer. Okay, option ଗ is the correct answer ହେଲା। ରାଜା କହିଥିଲେ କାହାକୁ? ସେଇ ଯୁବକ ଜଣକୁ। ତାପରେ ପ୍ରଶ୍ନ ରହୁଛି, ମହାରାଜ ଆମକୁ କ୍ଷମା କରନ୍ତୁ, ଆମର ଭୁଲ ହୋଇଛି, ଏକଥା କିଏ କହିଥିଲେ? ରାଜା, ଯୁବକ, ପାରିଷଦ ନା ମନ୍ତ୍ରୀ? ତ ଏଇ କଥାଟି ପିଲାମାନେ ପାରିଷଦ ହିଁ କହିଥିଲେ କି ଆମକୁ କ୍ଷମା କରିଦିଅନ୍ତୁ। ବୁଝିହେଲା? ତାପରେ ପିଲାମାନେ ପ୍ରଶ୍ନ ରହୁଛି, ରାଜା ଅସଲି ସୁନା କାହାକୁ ଦେଇଥିଲେ? ତାହେଲେ ଅପସନ୍ କହୁଛି ବୃଦ୍ଧ, ସେନାପତି, ପାରିଷଦ, ଯୁବକ। ତାହେଲେ ରାଜା ଅସଲି ସୁନା ହିଁ ସେହି ଯୁବକ ଜଣକୁ ହିଁ ଦେଇଥିଲେ। ଅପସନ୍ ଗ is correct answer. Next ରହୁଛି, କିଏ ବଡ଼ ବଳବାନ? ରାଜା, ମନ୍ତ୍ରୀ, ପାରିଷଦ ବର୍ଗ ନା ସମୟ? ତାହେଲେ ପିଲାମାନେ ବଡ଼ ବଳବାନ ଯଦି ହୋଇଯିବ ସିଏ କିଏ? ସମୟ। ଅପସନ୍ ଘ is correct answer. Next 2 number ଦେଉଛି, ଆସ ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସେମାନଙ୍କର ଉପଯୁକ୍ତ ଅର୍ଥ ସହିତ ମେଳ କରିବା। ରାଜାର ପିଲାମାନେ ଅର୍ଥ ହେଉଛି କ'ଣ? ନୃପତି। କ'ଣ ପିଲାମାନେ? ନୃପତି। ନୃପତିର ଅର୍ଥ ମଧ୍ୟ ରାଜା। ପୁଅ, ପୁଅର ଅର୍ଥ ହେଉଛି କ'ଣ? ପୁତ୍ର। ତାପରେ ଦିନ, ଦିନର ଅର୍ଥ ହେଉଛି ଦିବସ। ତାପରେ ଆନନ୍ଦ, ଆନନ୍ଦର ଅର୍ଥ ହେଉଛି କ'ଣ? ଖୁସି। ଓକେ, ଆଗକୁ ବଢ଼ିବା ଚାଲ। ତାହେଲେ ଏଇଠି ରହୁଛି ଆସ ଚିନ୍ତା କରିବା ଓ ଲେଖିବା। ବୁଝିଲା? ପ୍ରଶ୍ନ ଦେଉଛି 6 ନମ୍ବର, ପାଠ୍ୟରୁ 4ଟି ଚିତ୍ର ନିମ୍ନରେ ଦିଆଯାଇଛି, ଆସ ସେଗୁଡ଼ିକର ନାମ ଲେଖିବା। ତାହେଲେ ଚିତ୍ର ଦେଖିବା ପିଲାମାନେ ଆଉ ନାମ ଲେଖିବା। ତ ପ୍ରଥମ ଚିତ୍ରରେ ଇଏ କିଏ ପିଲାମାନେ? ଇଏ ହେଉଛନ୍ତି ରାଜା। କିଏ ପିଲାମାନେ? ରାଜା। ଓକେ, ରାଜା। ଠିକ୍ ଅଛି, ଇଏ ହେଉଛନ୍ତି ରାଜା। ଠିକ୍ ଅଛି। ତାପରେ ଏମାନେ କିଏ ପିଲାମାନେ? ଇଏ ହେଉଛନ୍ତି ଆମର କିଏ? ପାରିଷଦ। କିଏ ପିଲାମାନେ? ଏମାନେ ହେଉଛନ୍ତି ପାରିଷଦ। ତାହେଲେ ଲେଖିଦେବ ପାରିଷଦ। ଓକେ, ଏମାନେ ହେଉଛନ୍ତି ପାରିଷଦ। ଠିକ୍ ଅଛି, ଇଏ ହେଉଛନ୍ତି ରାଜା, ଇଏ ହେଉଛନ୍ତି ପାରିଷଦ। ତାପରେ ଦେଖ ପିଲାମାନେ, ଏଇଠି ପ୍ରଶ୍ନ ଦେଇଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ସିଂହାସନ, ରାଜ ସିଂହାସନ। ଓକେ, ଇଏ ହେଉଛି ସିଂହାସନ। ବୁଝିହେଲା? ସିଂହାସନ। ତାପରେ ଇଏ ଯେଉଁ ଦେଖୁଛ ପିଲାମାନେ, ଇଏ କିଏ? ଇଏ ହେଉଛନ୍ତି ସେଇ ଯୁବକ ଜଣକ। କିଏ ପିଲାମାନେ? ଯୁବକ। ଓକେ, ଲେଖିଦେବ ଯୁବକ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ପିଲାମାନେ ଏଇଠି ଦେଖ ପ୍ରଶ୍ନ ଦେଉଛି ଯେ 7 ନମ୍ବର କହୁଛି ଯେ ରାଜ ଦରବାରରେ କେଉଁମାନେ ଥାଆନ୍ତି? ଉତ୍ତର ଲେଖିବ ପିଲାମାନେ, ରାଜ ଦରବାରରେ, ବୁଝିଲା, ରାଜ ରାଜ ଦରବାରରେ ଦରବାରରେ ରାଜା, ମନ୍ତ୍ରୀ ଏବଂ ପାରିଷଦ ପାରିଷଦମାନେ ଥାଆନ୍ତି। ଠିକ୍ ଅଛି। ତାହେଲେ ପିଲାମାନେ ରାଜ ଦରବାରରେ କିଏ କିଏ ଥାଆନ୍ତି? ନା ରାଜା ଥାଆନ୍ତି, ମନ୍ତ୍ରୀ ଥାଆନ୍ତି ଆଉ ପାରିଷଦମାନେ ବି ଥାଆନ୍ତି। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତୁମ ପାଇଁ କାମ କହୁଛି 8 ନମ୍ବରରେ, ମନରୁ ଗୋଟିଏ ଗପଟିଏ କରିବ, 10 ଧାଡ଼ିରେ ଲେଖିବ। ହେଲା, ମନରୁ ଗୋଟିଏ ପିଲାମାନେ ଗପ 10 ଧାଡ଼ିରେ ଲେଖିବ ଆଉ ଲେଖିକି ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖେଇବ। ଠିକ୍ ଅଛି, ଏଇଟା ପିଲାମାନେ ତୁମମାନଙ୍କ ପାଇଁ କାମ। ତୁମେ 10 ଧାଡ଼ିରେ ଗୋଟିଏ ଗପ ଲେଖିବ, ଲେଖିକି ମୋତେ ପିଲାମାନେ କମେଣ୍ଟରେ ଜଣେଇବ। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।